ଏବେ ମୋ ମାଆଙ୍କ ବାର୍ଥଡେ ଆଜି, ସେଥିପାଇଁ ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ ଦେଖା ହେବ। ତା ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ। ଏଠି ଦେଖନ୍ତୁ କେତେ ବଡ଼ ଜଙ୍ଗଲ। बहुत खुशी आज मो माँकर बर्थडे तो मु बहुत खुशी आज मो माँ कौन गिफ्ट दूसरी आप सांगरे निहाती शेयर करी। देखो फ्रेंड्स आम मंदिर जाऊँ मार्केट रे अच्छु। देखी जाऊँ मम्मी ये देखो यहाँ देखो करेंज बस स्टैंड। फ्रेंड्स मंदिर में पहुँचीगले। फ्रेंड्स आम पार्क को पलि आसिले। तो फ्रेंड्स देखते पार्क पाखे स्टैचू अच्छे माँ दुर्गा
ନା ନା ମୁଁ ସେଠି ବସିନି, ମୁଁ ସେଇଠି ଖସିବି। ଚାଲନ୍ତୁ ସେଇ ପାଖକୁ ଯିବା। ତ ଝିଅ ଗଲା ଏବେ କ'ଣ ଏଇଟା ସାପ ପେଟରୁ ବାହାରିବ, ପାଟିରୁ ବାହାରିବ। ତ ଚାଲିଛି ସିଏ ଉପରେ ଡରୁଆଣି। ହାୱଡ଼ା ଖାଇବୁନି ତ? ହାଁ ହଁ ମୁଁ ଯାଉଛି। ସେ ଯେତେବେଳେ ଆଉ ଟିକେ ଛୋଟ ଥିଲା ସେ ଆ ଭିତରୁ ଖସେନି, ହାୱଡ଼ା ଖାଇବ। ନା ଆଇ ଡର ଖସ, କି ସୁନ୍ଦର ହେଇଛି ଖସରା। ଏପଟେ ଆସେ, ସେପଟେ କେରକ ଉଠିବୁ। ଏ ଉଠିକି ଖସିବୁ, କି ସୁନ୍ଦର ହେଇଛି। ଏପଟେ ଯା ସେଇଠି ଚାଲ, ମୁଁ ଖସିବି। ଶୀଘ୍ର ଯା। ଥରଟା ରାକ୍ଷସ ପାଟିରୁ ଖସିଲା, ସେ ବଦ୍ଧ କରିକି ତା ପାଟି। କି ପାରିବୁନି, ଏଟା କିସ କି ଖସ। ମୁଁ ଖସିମି ଆଇ କେତେ ଡର ତାର, ସେ ମୁଟେ ସେଠି ବି କଲାନି, ଏଠାରେ ବି କଲାନି। ତ ଏବେ ମା ଗଲେ ଖସିବା ପାଇଁ। ରାକ୍ଷସ ରାକ୍ଷସ ମା ଗଲେ ରାକ୍ଷସ ପାଟିକୁ। ଆସିଗଲେ ମା। ମତେ ଖସିଗଲେ, ମା ତ ଖସିଗଲେ, ମା ଖସିଗଲେ। ଦେଖିଲେ ଏଇଟା କିସ କି ଗୋଟେ। ମୁଁ ଯାଉଛି। ଖସିରେ ଆସିବ ଆପେ, କିଛି ହଉନି। ଏଇଠି ତ ଧୀରେ ବସି ପଡ଼ିବୁ। ପଳେଇନି ଖସିଆ। ତ ଏଠି କୁମ୍ଭୀରଟା, କେତେ ବଡ଼ କୁମ୍ଭୀରଟା। ଏଟା ବୁଲିବା ପାଇଁ ଭଲ ହେଇଛି। ମନ୍ଦିର, ସବୁ ମନ୍ଦିର ଅଛି, ମହାଦେବଠୁ ନେଇ ବଜରଙ୍ଗବଲି, ଗଣେଶ, ସବୁ ମନ୍ଦିର ଭର୍ତ୍ତି ଅଛି। ଗଦି ବସି ବସି ତ ପୁରା ରାସ୍ତା କଡ଼ରେ ମନ୍ଦିରଟା, ବହୁତ ସୁନ୍ଦର ହେଇଛି। ଏଟା ଗୋଟେ ପାର୍କଟା। ଚାଲ ଚାଲ ଚାଲ, ପାରିବନି। ଆଉ ସେଇଟାର ଖସ, ସାପର ଖସ ନା। ଡରୁଛୁ ଗୋଟେ ତୁ।
ଏତେ ସ୍ପିଡ କରିଛି ଆଉ ଥରେ ଯା। तो पूरा रास्ता देखते गाड़ी मटर सब चलती तो सरीगला पूजा एबे आम बाहर घर को तो एक गोटे लोक देख ये कर तो माँ काली एबे आविर्भाव हो गले देखो तो आम खाइबा आज माँ का बर्थडे लकी गर्ल।